ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇଟା କେଉଁ ଜାଗା ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଏଇଠି ଏଇଟା ଜଗନ୍ନାଥଙ୍କର ମୂର୍ତ୍ତି, ଏଇଟା କେଉଁଠି ପଡ଼ୁଛି? ଏଇଠି ହ୍ୟାଲୋ। ତ ଆମେ ବାହାରିଲୁ କୁଆଡ଼େ? ସେଦିନ ଆମେ ଯାଇଥିଲୁ, କାଳିଆର ଇଚ୍ଛା ନଥିଲା ବୋଧେ ତାର ଦର୍ଶନ ଦେବା ପାଇଁ, ସୋ ଆମେ ଠିକ୍ରେ ଦର୍ଶନ କରିନଥିଲୁ। ସେଥିପାଇଁ ଆଜି ଆମେ ବାହାରି ଯାଇଛୁ ପୁରୀ। ମାମା ଯାନି। ସୋ ଏଇଠି ଆସିକି ଯେଉଁ ପେଟ୍ରୋଲ ପମ୍ପ ପାଖରେ, ପୁରୀ ଗଲାବେଳେ ଇଣ୍ଡିଆନ୍ ଅଏଲ୍, ସେଇଠିକିନା ଗୋଟେ ଜଗନ୍ନାଥ ଅଛନ୍ତି। ଯିଏ ଜାଣିଥିବେ, ଦେଖିଥିବେ, ଜାଣିଥିବେ। ସେଇଠି ମୁଁ ସବୁବେଳେ ଦେଖେ, ବଟ୍ କେବେ ଏଇଠି ଛିଡ଼ା ହେଇନଥିଲି। ଯେହେତୁ ଆଜି ତେଲ ପକାଉଛୁ, ଏଠିକିନା ଉଠିକି ଟିକେ ଭିଡ଼ିଓ ଭିଡ଼ିଓ ଫଟୋ ଫଟୋ ବନେଇଦେଲୁ। ପଛରେ ଅଛି ମନ୍ଦିର। ଆଉ ଏଠି ତେଲ ପକେଇକି ଆମେ ଚାଲିଲୁ ଜଗାକୁ ଦର୍ଶନ କରିବା ପାଇଁ। ସେ ଚାଲନ୍ତୁ ଯିବା। ଆଉ ତୁ ଜାଣିବା ବସ୍। ସୋ ଯେମିତିକି ଆପଣମାନଙ୍କୁ କହିଲୁ ଯେ ମୁଁ ବାହାରିଲୁ, ମାନେ କହିଥିଲି ଷ୍ଟାର୍ଟିଂରୁ କି ଆମେ ବାହାରିଲୁ ପୁରୀ। ଆଉ କେବେ ବି ଲାଇଫ୍ରେ, ମାନେ ଏତେ ବର୍ଷ ରଥଯାତ୍ରାରେ ମୁଁ ଯାଇଛି, ଆଉ ଏତେ ଭିଡ଼ ମୁଁ କେବେ ବି ଦେଖିନଥିଲି। ମାନେ ପୁରୀ ଯିବା ରାସ୍ତାରେ ଏତେ ଭିଡ଼ ଏଇ ବର୍ଷ ଦେଖନ୍ତୁ କେତେ ଭିଡ଼। ଯେଉଁମାନେ ଯାଇଥିବେ ପୁରୀ ଏଇ ଟାଇମ୍ରେ ଜାଣିଥିବେ। ସୋ ରାସ୍ତା ସାରା ଏତେ ଭିଡ଼ ହେଇଥିଲା ଯେ ଗାଡ଼ିର, ବହୁତ ସାରା ଗାଡ଼ିର ଇଞ୍ଜିନ୍ ଗୁଡ଼ାକ ସବୁ ମାନେ ଗରମ ହେଇଯାଉଥାଏ, ସାଇଡ଼୍ରେ ସାଇଡ଼୍ରେ ରଖିଦେଇଥାନ୍ତି ଯେ ମାନେ ଗାଡ଼ିର ଇଞ୍ଜିନ୍ ପୁରା ଗରମ ହେଇଯାଉଛି। ସୋ ଆମେ ଏଠି ଛିଡ଼ା ହେଇଛୁ। ଗାଡ଼ି ଗାଡ଼ି ପୁରା ଗରମ। ଆମେ ଯିବ ତାଙ୍କୁ ପଛ ପଛ। ଗାଡ଼ି ଆମର ଏଠି ନା ଆମେ ଛିଡ଼ା ହେଇଛୁ। ମାନେ ପ୍ରବଳ ଭିଡ଼ ଥିଲା। କେବେ ବି ଭାବିନଥିଲୁ ଏତେ ଭିଡ଼ ଥିବ ବୋଲି। ରଥଯାତ୍ରାରେ ଭିଡ଼ ହୁଏ, ବଟ୍ ତା ପରଦିନ ଗୁଡ଼ାକରେ ଏତେ ଭିଡ଼ ସୁନାବେଶରେ ହୁଏ। ବଟ୍ ଆଜି ଯେହେତୁ ଥିଲା ଅଧରପଣା, ସେଦିନ ବି ଏତେ ଭିଡ଼ ହେଇଥିବ କେବେ ବି ଭାବିନଥିଲୁ। ଆଉ ଭିଡ଼ ଭିତରେ ଆମେ, ମୋର ତ ଇଚ୍ଛା ହିଁ ହେଉଥାଏ କି ରିଟର୍ନ ପଳେଇବୁ, ଯେହେତୁ ଆମେ ବହୁତ ପାଖାପାଖି ହେଇଯାଇଥିଲୁ। ଆଉ ମାତ୍ର 15 କିଲୋମିଟର ଥିଲା ପୁରୀ। ତା ବାବା କହିଲେ ନାଇଁ, ଦେଖିକି ଯିବା। ସୋ ସେକେଣ୍ଡ ଟାଇମ୍ ଯିବାର କାରଣ ଏଇକି ଯେ ପ୍ରଥମ ଦିନ ଯାଇଥିଲୁ, ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ଏଇଟା ଥିଲା ସେକେଣ୍ଡ ମୋର ଆଉ ତା ବାବାଙ୍କର ଏଇଟା ଥିଲା ଫିଫ୍ଥ ଟାଇମ୍। ସୋ ଆମେ ଯାଇକି ମନ୍ଦିର ପାଖାପାଖି, ମାନେ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। ଗାଡ଼ି ପୁରା ଛାଡ଼ୁନଥିଲେ, ମାନେ ପୁରା କେଉଁଠି କହିଲେ ହାଟଭଙ୍ଗା ରାସ୍ତାରୁ ଗାଡ଼ି ଏପଟେ ବାଇପାସ୍ କରି ଛାଡ଼ି ଦେଉଥିଲେ। ତ ଆମେ ଏପଟେ ଗୋଟେ ତା ବାବା ଦେଖିଥିଲେ ଗୋଟେ ରାସ୍ତା, ସେଇ ରାସ୍ତାରେ ଆମେ ଆସି ଯାଇଥିଲୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ କିନ୍ତୁ ଗାଡ଼ି ରଖୁନଥିଲେ। ପାର୍କିଂରେ ପାର୍କିଂରେ ରଖୁଥିଲେ, ସେଇଠି ରଖୁନଥିଲେ। ଆମେ ପାର୍କିଂରେ ଗାଡ଼ି ରଖିନଥିଲୁ, ଆଗରେ ପୁରା ଗାଡ଼ି ରଖିଦେଇଥିଲୁ, ବଡ଼ ଦାଣ୍ଡରେ ରଖିଦେଇଥିଲୁ। ଦେନ୍ ବହୁତ କଷ୍ଟରେ ରଖା ହେଇଥିଲା ଗାଡ଼ି, ସେମାନେ ଛାଡ଼ୁନଥିଲେ ଗାଡ଼ି ରଖିବା ପାଇଁ। ତାପରେ ଆମେ ଚାଲି ଚାଲି ଯାଉଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଲୋକ ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ। ବର୍ଷା ବି ଟିକେ ଟିକେ ହେଉଥିଲା। ଗୁଗୁ ଟିକେ ରେନିକୋଟ୍ ପିନ୍ଧି ଦେଇଥିଲୁ ରାସ୍ତାରେ। ଦେନ୍ ଆମେ ଖୋଲି ଦେଇଥିଲୁ ତାର, ବର୍ଷା ଯେହେତୁ ସେ ପିନ୍ଧିକି ଚାଲିପାରିବେନି। ବଟ୍ ପାଗ ଏମିତି ନର୍ମାଲ୍ ଥିଲା। ଦେନ୍ ଆମେ ପାଖାପାଖି ହେଇଯାଇଥିଲୁ ମନ୍ଦିରରୁ। ଦୂର ରଥ ଆପଣମାନଙ୍କୁ ଦେଖାହେଉଥିଲା। ଆଉ ଆପଣମାନେ ପୁରୀ କେତେ ଥର ଯାଇଛନ୍ତି ନିହାତି କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଖି ଯେଉଁଟା ଦେଖିବା ପାଇଁ ପୁରା ତରସି ଯାଉଥିଲା, ଦେଖନ୍ତୁ ସେଇ ପାଖାପାଖି ଆମେ ଅଲରେଡ଼ି ପହଞ୍ଚି ଯାଉଛୁ। ଆଉ ଜଗନ୍ନାଥଙ୍କୁ ଦର୍ଶନ ବି ଆମେ କଲୁ, ବଟ୍ ଏତେ ଭିଡ଼ ଥିଲା ଭାବି ବି ପାରିବେନି। ବହୁତ ଭିଡ଼ ଥିଲା। ସବୁ ବର୍ଷଠୁ ଏ ବର୍ଷ ପୁରା ୟୁନିକ୍, ମାନେ ଲୋକମାନଙ୍କର ସଂଖ୍ୟା ଏତେ ଯେ ଆଉ କୁହନ୍ତୁନି। ସୋ ଆମେ ଏଇଠିକିନା ପହଞ୍ଚାଇଥିଲୁ ମନ୍ଦିର ପାଖାପାଖି। ଆଉ ଦେଖନ୍ତୁ ଠାକୁରଙ୍କର ରଥ ପାଖାପାଖି ଯେତେ ହେଉଥାଉ, ଇଚ୍ଛା ହେଉଥାଏ କି ଜଲ୍ଦି ଟିକେ ଦେଖିଦେବୁ କି, ବଟ୍ କ'ଣ କରିବା, ଏତେ ଭିଡ଼ ଭିତରେ ଠାକୁରଙ୍କର ଦର୍ଶନଟା ଆମର ହେଲା। ମାନେ ଆମେ ଆଗ ପଟକୁ ଚାଲିକି ଯାଉଥିଲୁ, ଯେହେତୁ ଏଇଟା ପଛପଟେ ଥିଲା। ଆଉ ସାମ୍ନାରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଆମେ ଦର୍ଶନ କଲୁ। ଭିଡ଼ ଭିତରେ ମଧ୍ୟ ଠାକୁରଙ୍କର ଦର୍ଶନ ଆମକୁ ତ ଯିବା ପାଇଁ ବହୁତ ଟାଇମ୍ ଲାଗିଥିଲା, ବଟ୍ କେବଳ ଭିଡ଼ ଯୋଗୁଁ। ଆଉ ପୁରୀ ନହେଲେ ତ ନର୍ମାଲ୍ ଜାଣିଥିବେ ଆପଣମାନେ କେତେ ସମୟ ଲାଗିବ। ଏଇଟା ଥିଲା ସାମ୍ନାରୁ, ଆଉ ସାମ୍ନାରୁ ତ ବି ପ୍ରବଳ ଭିଡ଼। ବାସ୍ ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କର ମୁହଁ। ଏଇଟା ଥିଲେ ଜଗନ୍ନାଥଙ୍କର ରଥ। ଏଇଟା ଥିଲା ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ସାମ୍ନାରେ ବହୁତ ସାରା ପଣ୍ଡା ଗୁଡ଼ାକ ଛିଡ଼ା ହେଇଛନ୍ତି, ପଣ୍ଡାମାନେ, ସେଥିପାଇଁ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ, ଲୋକଙ୍କର ମାନେ ଉତ୍ସାହିତ ଠାକୁରଙ୍କୁ ଦେଖିକି। ଆଉ ଏତେ ଠାକୁରଙ୍କୁ ଦେଖିକି, ଦେଖନ୍ତୁ, ଏଇଟା ପୁରା ପାଖରୁ। ଦେନ୍ ଆମେ ଏତେ ଭିଡ଼ ଭିତରେ ଗୁଗୁ ତା ବାବା ଚନ୍ଧୁଅ କରିଦେଇଥିଲେ ଆଉ ଆମେ ବାହାରି ଆଉ ଯାଇଥିଲୁ। କେତେ ଭିଡ଼ ଥିଲା ଭାବି ପାରିବନି। ବାବା ଚନ୍ଦୁଆ ନେଇ କାଖେଇ ଦେଇଥିଲା। ତ ଆମେ ଏଇନେ ତ ଆମେ ଯାଉଛୁ କେତେ ଭିଡ଼ିଓରେ। ଦେଖନ୍ତୁ, ଆସିପାରିଲୁନି। ଫିର୍ ଆମେ ପୁରା ଠାକୁର ହେଉଛି ଦେଖିଦେଲୁ। ଜଗନ୍ନାଥ। ଏଇଟା ହେଉଛି ସାଇଡ଼୍ରେ ଯେଉଁମାନେ କି ତୁଳସୀ ଆଉ ଭୋଗ ସବୁ ଦିଅନ୍ତି। ଆମେ ଭାବିଥିଲୁ ଯେ ଜଲ୍ଦି ବାହାରି ଯିବୁ, କାରଣ ଏତେ ଭିଡ଼ ଥିଲା ଆଉ ଆ ଭିତରେ ରହିବା ବି ଅସମ୍ଭବ ହେଉଥିଲା। ଫିର୍ ମୋର ତ ଆମେ ଟିକେ ବାହାରକୁ ପଳେଇ ଇଚ୍ଛା ଆସିଥିଲୁ। ହେଉଥିଲା ଆଉ ଟିକେ ରହିବା ପାଇଁ, ବଟ୍ ଏତେ ଭିଡ଼ ଭିତରେ ନାଇଁ, ତା ବାବା କହିଲେ ନାଇଁ, ବାହାରି ଯିବା ଆଉ ଏବେ ଏତେ ସମୟ ରହିବାନି, ଏବେ କାରଣ ପ୍ରବଳ ଭିଡ଼ ହେଇଯିବ। ସେଥିପାଇଁ ଆମେ କେତେ ଠାକୁରଙ୍କୁ ଭିଡ଼ ଦର୍ଶନ ଥିଲା। କରିକି ଏଇଟା ଥିଲା ଆମର ରିଟର୍ଣ୍ଣିଂ ଟାଇମ୍ଟା, ଯେଉଁଟାକି ମାନେ ପାଗ ବଢ଼ିଆ ଦେଇଥିବ ତ ଆପଣମାନେ ଦେଖିକି ଜାଣିପାରୁଥିବେ ପାଗ କେମିତି ଥିବ। ତା କେତେ ସହିତ ବି ମାନେ ଗରମ ଲାଗୁଥିଲା। ସୋ ଏଇଠି ଗୁଗୁ ଆଉ ତା ବାବା ଟିକେ ଲେମ୍ବୁ ପାଣି ପିଇଲେ, ମୁଁ କେତେ ପିଇଲିନି। ଗରମ ଥିଲା ଭାବିପାରିବେନି। ମାମା ଟିକେ ନା ଜଷ୍ଟ ପିଲା, ଫିର୍ ମୁଁ ଆଣିଲି ତାଙ୍କଠୁ, ପିଲା। ଲେମ୍ବୁ ପାଣି ପିଇ ସାରିଲା ପରେ ଆମେ ଟିକେ କିଣିଲୁ ଏଠିକିନା ଚୁଡ଼ି। ଗୁଗୁ ପାଇଁ ଟିକେ କିଣିଲା ଚୁଡ଼ି। ଗୁଗୁ କ'ଣ ବାସୁରୀ ଫାସୁରୀ କେତେ କ'ଣ କିଣିଥିଲା। ଦେନ୍ ଆମେ ଗାଡ଼ିରେ ଯେହେତୁ ଆସୁଥିଲୁ, ଏଠି ଜଗନ୍ନାଥଙ୍କର ଗୋଟେ ବଢ଼ିଆ ମନ୍ଦିର ଆୟୋଜନ ହେଇଥିଲା, ମାନେ ଆୟୋଜନ ସେମାନେ ଗୋଲ୍ଡେନ କରିଥିଲେ, ବହୁତ କଲରର। ସୁନ୍ଦର ଦେଖା ହେଉଥିଲେ। ଆଉ ଏଇଠିକିନା ଆମେ ଦର୍ଶନ ସାରିକି ଆସି ଯାଇଥିଲୁ। ଆମ ଭାବିଲୁ ଟିକେ ଗାଡ଼ିରେ ବିଚ୍ କି ଯିବା ପାଇଁ, ବଟ୍ ତା ବାବା ରାଜି ହେଲେନି ଯେ ନାଇଁ, ବର୍ଷା ଆସିଲାଣି, ଓଦା ହେଇଯିବ, ଆମେ ପଳେଇବା, ଆଉ କେବେ ଆସିଲେ ବିଚ୍ ଯିବା। ପୂର୍ବ ଥର ତ ବି ଆମେ ଆପଣଙ୍କୁ ବିଚ୍ କେମିତି ଯାଇଥିଲା। ଲାଗିଲା ଆମ ବ୍ଲଗର? ତ ଆମେ ଗାଡ଼ିରେ ବସିକି ଗଲୁ, ଏଇଠି ଦେଖିକି ପୁରା ତ ଦର୍ଶନ ସାରିକି ଯେହେତୁ ବର୍ଷା ଟିକେ ଟିକେ ହାଲକା ହାଲକା ପକାଉଥିଲା, ଆମେ ଭାବିଥିଲୁ ଯେ ପଳେଇବୁ ଆଉ ସମୁଦ୍ର କୂଳ ବିଚ୍ ଆଡ଼େ ଯିବୁନୁ। ସୋ ଆମେ ଏଠି ଆସି ଯାଇଥିଲୁ ରିଟର୍ନ। ଆଉ ଏତେବେଳକୁ ଟାଇମ୍ 6:30 ହେଇଯାଇଥିଲା ରିଟର୍ଣ୍ଣିଂ ଟାଇମ୍ଟା। ଦେଖନ୍ତୁ, ଏଇଟା ହେଉଛି ତ ଯେତେବେଳେ ଏଣ୍ଟ୍ରାନ୍ସର ଗେଟ୍ଟା। ଆସିଲା ବେଳେ ଏତେ ଭିଡ଼ ନଥିଲା, ବଟ୍ ଗଲାବେଳେ ତ ବହୁତ ଭିଡ଼ ଚାଲିଛି ଏବେ ମଧ୍ୟ। ମୁଁ ଯେଉଁଟାକି ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି, କାରଣ ଆସିଲା ବେଳେ ଗଲାବେଳକୁ ଏତେ ଭିଡ଼ ନୁହଁ। ଗୋଟେ ଗୋଟେ ଜାଗାରେ ଭିଡ଼, ବଟ୍ ଏତେ ଭିଡ଼ ନୁହେଁ। ବଟ୍ ଆସିଲା ବେଳେ ଏତେ ଭିଡ଼ ଥିଲା। ଯାହା ହଉ ବି ନା କାହିଁକି, ଠାକୁରଙ୍କର ଇଚ୍ଛା ନଥିଲେ ଯେମିତି ଆପଣ ତାଙ୍କୁ ଦର୍ଶନ କରିପାରିବେନି। ଆଉ ତାଙ୍କ ଇଚ୍ଛା ଥିଲା ଆଉ ଆମେ ତାଙ୍କୁ ଯାଇକି ବହୁତ ବଢ଼ିଆ ଭାବରେ ଦର୍ଶନ କରିଦେଲୁ। ମନଟା ବି ମାନେ ଖୁସି ଲାଗିଲା, ଯାହା ହଉ ଠାକୁରଙ୍କୁ ଦର୍ଶନ ହେଇପାରିଲା, ଯେଉଁଟାକି ମୁସ୍କିଲ ଲାଗୁଥିଲା। ଆଉ ତା ଦେଖନ୍ତୁ, ଆସିଲା ବେଳକୁ ଆମେ ଯେତେବେଳେ ରିଟର୍ନ କରୁଥିଲୁ, ତା ଭିତରେ ବି ଗାଡ଼ି ଏତେ ଗୁଡ଼ା ସବୁ ଥୁଆ ହେଇଥିଲା, ଯେଉଁଟାକି ପ୍ରବଳ ଭିଡ଼ ଥିଲା। ଦେନ୍ ହେଇଯାଇଥିଲା ବର୍ଷା, ପୁରା କାଚୁଥିଲା, ରେନିକୋଟ୍ ପିନ୍ଧିକି ଆମେ ଆସିଯାଇଥିଲୁ ଘରକୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ପୁରୀ ଯାଇଛନ୍ତି ନା ନାହିଁ ସେଇଟା ମଧ୍ୟ କମେଣ୍ଟ କରିବେ। ତ ଆମେ ଯାଇଥିଲୁ ପୁରୀ ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ବର୍ଷାରେ ପୁରା ଓଦା ହେଇକି ଆସିଛୁ। ଓଦା ନୁହଁ, ରେନିକୋଟ୍ ପିନ୍ଧିଥିଲୁ ଆଉ ଯାହା ଅଳ୍ପ ବହୁତ ଓଦା ହେଇଛୁ ଆଉ ନା। ହଁ, ଏଇ ମାଲୋ, ତ ଆମେ ଏଇନେ ଜଷ୍ଟ ଘରେ ପହଞ୍ଚିଲୁ। ତ କେତେ ଟାଇମ୍ ଲାଗିଲା ଭାବି ପାରିବନି। ତ ଆମେ ଏବେ ଏଇନେ ସାଙ୍ଗେ ସାଙ୍ଗେ ଜଷ୍ଟ ଘରକୁ ପହଞ୍ଚିଲୁ। ତ ଖାଇ ପିଇନୁ, ଆମେ ବାହାରେ ଖାଇ ପିଇଛୁ ଆଉ ଫିର୍ ଆମେ ଯାଉଛୁ ଖାଇବା ପାଇଁ, ପିଇବା ପାଇଁ, ସବୁ କରିବା ପାଇଁ। ସେଇଥିପାଇଁ ତ ଆପଣ ଆମ କେମିତି ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଆଉ ନେକ୍ସଟ ବ୍ଲଗ୍ ଇ।